ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ କାଳସର୍ପ ଦୋଷ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା କରିଥିଲେ। ଆପଣମାନେ ବି ବୁଝିପାରୁଥିବେ ଯେ କାଳସର୍ପ ଦୋଷର ସେମିତି କିଛି ବ୍ୟାକଗ୍ରାଉଣ୍ଡ, ସଂସ୍କୃତ ବ୍ୟାକଗ୍ରାଉଣ୍ଡ କିଛି ନାହିଁ ବା ସାଂସ୍କ୍ରିଟ ସ୍କ୍ରିପ୍ଚରରେ ଯେଉଁ ପୁରାତନ ବହି ଗୁଡ଼ିକରେ କୌଣସି ପୁସ୍ତକରେ ଯେଉଁଗୁଡ଼ିକ ଆଜିକୁ 200, 300, 500, 1000, 2000 ବର୍ଷ, 5000 ବର୍ଷ ତଳେ ଲେଖାଯାଇଥିଲା, କୌଣସି ପୁସ୍ତକରେ କାଳସର୍ପ ଦୋଷ ସମ୍ବନ୍ଧରେ କିଛି ବି ଲେଖାଯାଇ ନାହିଁ। ଏଇ କଥା ମୁଁ ବାର ବାର କହି ଆସୁଛି, ଆଜି ବି କହିବି। ଗୁଡ଼େ ଏପିସୋଡ଼ ଆମର ଏମିତି ଚାଲିଯିବ। କାଳସର୍ପ ଦୋଷ କହୁଥିବା ବ୍ୟକ୍ତିମାନେ ଯେଉଁମାନେ ମିସଲିଡ଼ିଂ କରୁଛନ୍ତି ଲୋକଙ୍କୁ, ମିଛରେ କହିକିରି ପୂଜା ହେବ, ଦୁଇଟା ନାଗ ଭସା ହେବ, ତମ୍ବା ନବ ନେଇକରି, ତମ୍ବାର ନାଗ ନେଇକରି ସମୁଦ୍ର ନଈ ଏଥିରେ ଭସା ହେବ, ଏଇ ଯେଉଁ କରୁଛନ୍ତି, ଏମାନଙ୍କ ପାଇଁ ଗୋଟେ ମେସେଜ୍ ମୁଁ ଦେଇଥିଲି ଆର ପ୍ରିଭିୟସ୍ ପ୍ରୋଗ୍ରାମରେ ଯେ ଆପଣମାନଙ୍କ ପାଖରେ ସତରେ ଯଦି ଏମିତି ଗୋଟେ କିଛି ପୁସ୍ତକ ଅଛି ଆଉ ଆପଣମାନେ କାଳସର୍ପ ଦୋଷ ସମ୍ବନ୍ଧରେ ଏ ବିଷୟରେ ବହୁତ ଜ୍ଞାତ ଜାଣନ୍ତି, ଏ ପୁସ୍ତକ ପଢ଼ିଛନ୍ତି, ତାହେଲେ ଦୟାକରି କୌଣସି ନା କୌଣସି ବ୍ୟକ୍ତିଙ୍କୁ, ଆମର ଓଡ଼ିଶାର ଓଡ଼ିଆ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଦେଖାଇ ପାରିବେ, ମୋତେ ବି ଦେଖାଇବେ। କାହିଁକିନା ମୁଁ ଏପର୍ଯ୍ୟନ୍ତ ଏଭଳି ବହି ପଢ଼ିନାହିଁ, ମୋ ପାଖରେ ଏ ପୁସ୍ତକ ନାହିଁ। ମୋ ପାଖରେ ବହୁତ ପୁସ୍ତକ ଅଛି, ପ୍ରାୟ 3ରୁ 5 ଲକ୍ଷ ଭିତରେ ପୁସ୍ତକ ଅଛି, 1500 2000 ବହି ରଖିଛି, କିନ୍ତୁ ତା ଭିତରେ କାଳସର୍ପ ଦୋଷ ବିଷୟରେ ଲେଖିଥିବା କୌଣସି ପୁସ୍ତକରେ ନାହିଁ। ମୁଁ ଆଉ ଥରେ କହୁଛି ବାରମ୍ବାର, କାଳସର୍ପ ଦୋଷ ସମ୍ବନ୍ଧରେ କୌଣସି ପୁସ୍ତକରେ, ପୁସ୍ତକ ମାନେ ସାଂସ୍କ୍ରିଟ ବହି, ମୁଁ ତାର ମାନେ ମିନ୍ କରୁଛି ସାଂସ୍କ୍ରିଟ ପୁସ୍ତକ, ସଂସ୍କୃତ ବହି। ଆଜିକାଲି ଯେଉଁ ବହି ମିଳୁଛି ପ୍ରାୟ 30 40 ବର୍ଷ ତଳେ ଯେଉଁଗୁଡ଼ିକ ପ୍ରକାଶିତ ହେଇଥିଲା, ଇଂଲିଶରେ ହେଇଛି, ଅନ୍ୟ ଭାଷାରେ ବି ହେଇଛି, ହିନ୍ଦୀ ଭାଷାରେ ହେଇଛି, ସେଗୁଡ଼ିକ ସବୁର ବୟସ 30 40 ବର୍ଷ, ତା ଦେହରେ କାଳସର୍ପ ଦୋଷ ବିଷୟରେ ଲେଖାଯାଇଥାଇପାରେ। ତାକୁ ପଢ଼ି କିଛି ଜ୍ୟୋତିଷ ରାତାରାତି ହେଇଯାଇଛନ୍ତି। ଆଉ କିଛି ଥାଉ ନା କାହିଁକି, ଭବିଷ୍ୟବାଣୀ କରିବା ନ କରିବା ଏସବୁ ତ ଚିନ୍ତାର ବାହାରେ, ବହୁତ ଦୂରର କଥା ଆଙ୍କ ପାଇଁ। ଆଙ୍କୁ ଆରଥର ବି ଚ୍ୟାଲେଞ୍ଜ କରାହେଇଛି, ୟା ଭିତରେ ବୋଧେ 10 15 ଦିନ ହେଇଗଲାଣି, ଯେ ଆପଣମାନେ କେଉଁଠି ବି କାଳସର୍ପ ଦୋଷ ବିଷୟରେ ଯଦି କିଛି କେଉଁଠି ଜାଣିଛନ୍ତି, ପଢ଼ିଛନ୍ତି, ମୋତେ ବା ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଜଣାନ୍ତୁ। କିନ୍ତୁ ବର୍ତ୍ତମାନ କେହି ଆଗକୁ ଆସିନାହାନ୍ତି। ତା ଆମେ ଜଣାପଡ଼ୁଛି ଆଙ୍କ ପାଖରେ ସେ ପୁସ୍ତକ ନାହିଁ। କାଳସର୍ପ ଦୋଷ ବିଷୟରେ ଲେଖା ହେଇଥିବା, ସମ୍ବନ୍ଧରେ ଲେଖା ହେଇଥିବା କୌଣସି ପୁସ୍ତକ ପୁସ୍ତିକା ଆଙ୍କ ପାଖରେ ନାହିଁ। ଥିଲେ ତ ଇଏ ଆଗେ ମାଡ଼ି ଆସିଥାନ୍ତେ। ତେଣୁ ଏସବୁ ନୁଚିଲେଣି। ଆଉ ଇଏ ନୁଚିବା ମଧ୍ୟ ଠିକ୍। କାହିଁକି ନା ଆମର ଯେଉଁ ଏମାନେ ଖର୍ଚ୍ଚାନ୍ତ କରାଉଛନ୍ତି, ମିସଲିଡ଼ିଂ କରାଉଛନ୍ତି, କାହାକୁ କହୁଛନ୍ତି ଆପଣଙ୍କର ଆଉ ପୁଅର ଚାକିରି ହେଇପାରିବନି, ଇଏ ମେଟ୍ରିକ୍ ପାସ୍ କରିପାରିବନି, ଇଏ ବାହା ହେଇପାରିବନି, ଇଏ ଜୀବନରେ କିଛି କରିପାରିବନି, ଏଇ ଯେଉଁ କାଳସର୍ପ ଦୋଷ ଯେଉଁ କହିକିରି ଡରଉଛନ୍ତି, ପୂଜା ହେବ, ଏମିତି ହେବ। ଆଜିକାଲି ଜ୍ୟୋତିଷମାନେ ତ ଛାଡ଼ନ୍ତୁ, ଆମର ସାହି ପଡ଼ିଶା ଗାଁ ଭିତରେ ବି ଭାଇନା ନନା ପଣ୍ଡିତ, ସିଏ ବି ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ଗୋଟେ ମାଷ୍ଟର ବୋଲି ଆମେ ତାଙ୍କୁ ଭାବି ତାଙ୍କ ପାଖକୁ ଦୌଡ଼ି ଯାଉଛୁ। ବାହାଘର କେବେ ହେବ, ଚାକିରି କେବେ ହେବ, ବୁଝିବା ଦରକାର ଆପଣମାନଙ୍କର। ଯିଏ ଯେଉଁ ଶାସ୍ତ୍ରକୁ ଯେତେ ସମୟ ଦେଇଛି, ସେଥିରେ ସ୍ପେଶାଲିଟି ବା ସେଥିରେ ସାଧନା ବା ସାଧକ ହେଇଛି, ସେଇମାନଙ୍କୁ ପଚାରିବା କଥା। ଜଣେ ପୂଜକ ତାଙ୍କର ଜୀବନ କାଳ ଭିତରେ ସେ କେବଳ ପୂଜା କରି ଚାଲିଛନ୍ତି, ସେଇଥିରେ ତାଙ୍କର ସାଧନା, ସେଥିରେ ସିଦ୍ଧି, ସେଥିରେ ତାଙ୍କର ପ୍ରାକ୍ଟିସ୍, ସେଥିରେ କମାଣ୍ଡ ଅଛି। ତେଣୁ ଯିଏ ଯେଉଁ ପୂଜା କରନ୍ତୁ ନା କାହିଁ, ତେଣୁ ସିଏ ଆଉ ଗୋଟେ ଜିନିଷ ଶାସ୍ତ୍ରକୁ ପଢ଼ିବା ପାଇଁ ସୁଯୋଗ କେବେ ପାଇନଥିବେ ବା ଦେଇନଥିବେ। ଦେଇଥିଲେ ଭଲ। କିନ୍ତୁ ଆମେ ଯେତେବେଳେ କ'ଣ କଥା ପଡ଼ୁଛି, ଆମେ ମଉସା, ମାମୁଁ, ପିଇସା ଏମାନଙ୍କୁ କହୁଛୁ ଆପଣ ଟିକେ ଜ୍ୟୋତିଷ ଜାଣିଛନ୍ତି, ଆମର ଦେଖିଲେ ମେଳକ ହେଉଛି ନା ନାହିଁ। ତେଣୁ ମେଳକ ଇଏ ଯାହା କରନ୍ତି, ତାପରେ ଯାହା ବିବାହ ପରବର୍ତ୍ତୀ ଅବସ୍ଥାରେ ଘଟେ ଆପଣମାନେ ତ ନିଜେ ଜାଣିଥିବେ। ତେଣୁ ଯେକୌଣସି ଜିନିଷକୁ ଆପଣ ତର୍ଜମା କରିବା, ନିଷ୍ପତ୍ତି ନେବା ବା ସେ ବିଷୟରେ ଜ୍ଞାତ ହେବା, ସେଇ ବିଷୟରେ ଜଣେ ସ୍ପେଶାଲିଷ୍ଟଙ୍କ ଠାରୁ ଏ ଉପଦେଶ ନେବା କଥା। ତେଣୁ ଆପଣ ଯଦି ଫିଜିକ୍ସ ଆସୁନାହିଁ, ସୋ ଆପଣଙ୍କ ୟୁନିଭର୍ସିଟିର, ପାଖ ୟୁନିଭର୍ସିଟିର ପ୍ରଫେସରଙ୍କୁ ପଚାରିବା କଥା। ତାଠୁ ତଳେ ତଳେ ଯିଏ ବି ଅଛନ୍ତି, କଲେଜରେ ଅଛନ୍ତି, ସିଏ ବି ବୁଝେଇ ପାରିବେ। କିନ୍ତୁ ଏଠି ଭେରିଏସନ୍ କରେ, ନଲେଜଟା ସବୁବେଳେ ଉପର ଲେବଲରେ ଅଧିକ ଭଲ ଥାଏ। ତେଣୁ ଆପଣ ସବୁବେଳେ ଦେଖିବେ ଯେ ଏ ଶାସ୍ତ୍ରକୁ କିଏ କେତେ ବର୍ଷ ଦେଇକି ସାଧନା କରିଛି। ଜଣେ ଦେଉଳିଆ ବ୍ରାହ୍ମଣ ହୁଅନ୍ତୁ ବା ସେଇଠି ପାଖରେ ପୂଜା କରୁଛନ୍ତି, ତାଙ୍କୁ ଆମେ ପଚାରିବା, ଦେଖିଲେ ଭାଇନା ମୁଁ ଆମର ଜାତକରେ କ'ଣ ଅଛି, ଚାକିରି କେବେ ହେବ, ତ ସେ ଏଇଟା କହୁଛନ୍ତି ମାନେ ଭୁଲ କରୁଛନ୍ତି, କାରଣ ସେଥିରେ ପ୍ରାକ୍ଟିସ୍ ନୁହଁ। ତାଙ୍କର ତ ସକାଳୁ ସନ୍ଧ୍ୟା ପୂଜାରେ ବ୍ୟସ୍ତ, ତାଙ୍କର ପୂଜାରେ ସେଥିରେ ମାଷ୍ଟ୍ରି, ତେଣୁ ଏଥିରେ ତାଙ୍କର କୌଣସି ମାଷ୍ଟ୍ରି ନାହିଁ। ତେଣୁ ସେ ଏଇଟା କହିବା ଠିକ୍ ନୁହଁ। ପଇସା ପାଇଁ କହିଦେଇଥାଇ ପାରନ୍ତି, ଲୋଭବଶତଃ କହିଥାଇପାରନ୍ତି। ଆମେ ପୂର୍ବ ପୁଣି ଆମର ଯେଉଁ ଟପିକ୍ ଥିଲା ସେଠିକି ଫେରିବା। କାଳସର୍ପ ଦୋଷ ବିଷୟରେ ବାରମ୍ବାର ମୁଁ କହୁଅଛି, ଆପଣମାନଙ୍କୁ କହି ଚାଲିଥିବି ଯେପର୍ଯ୍ୟନ୍ତ ଆପଣମାନେ ଫଲ୍ ଇନ୍ ଲାଇନ୍, ମାନେ ଏ ବିଷୟକୁ ସମ୍ପୂର୍ଣ୍ଣ ନ ବୁଝିଥିବେ, ମୁଁ ବାର ବାର ଆପଣଙ୍କୁ ଦୋହରାଇ ଚାଲିଥିବି, କହି ଚାଲିଥିବି। କାଳସର୍ପ ଦୋଷ ସମ୍ବନ୍ଧରେ ଜ୍ୟୋତିଷଶାସ୍ତ୍ରର ପ୍ରମୁଖ ଆଉ ଶ୍ରେଷ୍ଠ ପୁସ୍ତକମାନଙ୍କରେ ଯେଉଁ ପୁସ୍ତକ ଗୁଡ଼ିକ ସଂସ୍କୃତରେ ଲେଖାଯାଇଥିଲା ସେଥିରେ ଲେଖାଯାଇ ନାହିଁ। ଏ କେଉଁଠି ଲେଖାଯାଇଛି, ଆକୁ ପଢ଼ିକି କିଏ ଜ୍ୟୋତିଷ ହେଇଛନ୍ତି? ଆଉ ଆମର ଟିଭି ଚ୍ୟାନେଲ୍ ମାନଙ୍କରେ ପେପରରେ ଜବରଦସ୍ତ କାଳସର୍ପ ଦୋଷ ବିଷୟରେ ଡିସ୍କସନ୍ ହେଉଛି। ଇଏ କେଉଁଠୁ ଆସିଛି? ଏ ପଣ୍ଡିତମାନେ ସବୁ ଆମର ହ୍ୱିଲର ରେଲୱେ ଷ୍ଟେସନ୍ ହ୍ୱିଲରରୁ ବହି ସଂଗ୍ରହ କରିଛନ୍ତି, କିଛି ବସଷ୍ଟାଣ୍ଡରୁ ବି ବହି ମିଳିଛି। ସବୁ ଏଇସବୁ ବହିରେ କାଳସର୍ପ ଦୋଷ ବିଷୟରେ ଲେଖା ହେଇଛି। ଜଣେ ବିଗତ ଜ୍ୟୋତିଷ ଏକ୍ସପାର୍ଟ କରିଗଲେଣି, ସେ ଆକୁ ବହୁତ ମାତ୍ରାରେ ଆଗେଇ ନେଇଥିଲେ କାଳସର୍ପ ଦୋଷ। ତାଙ୍କର ଗୋଟେ ପତ୍ରିକା ବି ବାହାରୁଥିଲା, ସେ ପତ୍ରିକାର ପ୍ରଥମ ପୃଷ୍ଠା, ଦ୍ୱିତୀୟ ପୃଷ୍ଠା ବା ତୃତୀୟ ପୃଷ୍ଠା ନିଶ୍ଚୟ ଗୋଟେ ସାପ ଚିହ୍ନ ଥିବ, ଆଉ ଲେଖା ହେଇଥିବ କାଳସର୍ପ ଦୋଷ ବିଷୟରେ ଜାଣନ୍ତୁ, କାଳସର୍ପ ଦୋଷ ଖଣ୍ଡନ କରନ୍ତୁ, ଏତିକି ଟଙ୍କା ଖର୍ଚ୍ଚ ହେବ, ପଇସା ପ୍ରାଇସ୍ ସବୁ ଲେଖା ହେଇଥାଏ। ଏବେ ତାଙ୍କର ଫଲୋଅର୍ ବି ଅଛନ୍ତି ଯେ କାଳସର୍ପର ବି ବିଭିନ୍ନ ପ୍ରକାର ସେମାନେ ତାକୁ କ୍ୟାଟେଗରାଇଜ୍ କରିଛନ୍ତି। କିଏ କହୁଛି ପଦ୍ମ କାଳସର୍ପ ଦୋଷ, କିଏ କହୁଛି କର୍କଟକ କାଳସର୍ପ ଦୋଷ, କିଏ କହୁଛି ଅର୍ଦ୍ଧ କାଳସର୍ପ ଦୋଷ, ଏମିତି ସବୁ ଶବ୍ଦ କୁଆଡ଼େ ଅଛି। କିଏ କହୁଛି ତକ୍ଷକ କାଳସର୍ପ ଦୋଷ, କିଏ କହୁଛି କେତେ ପ୍ରକାର ବାସୁକୀ କାଳସର୍ପ ଦୋଷ। ଯେତେ ପ୍ରକାର ସାପ ଆସିଲେ ତାଙ୍କ ନାଁ, ଆଉ ସର୍ପ ବା ନାଗଙ୍କର ନାଁ କାଳସର୍ପ ଦୋଷ। ତେଣୁ କାଳସର୍ପ ଦୋଷ ବିଷୟରେ ଆମେ ଏଥିପାଇଁ ଆଜି ଏ ଆଲୋଚନାକୁ ପୁଣି ତାକୁ ଷ୍ଟ୍ରେଚ୍ କରି ଟାଣିକି ଆଣୁଛନ୍ତି ଯେ ମୁଁ ଏଠି କହିବା କଥା ଯେ ଜିନିଷ, ଏ ଜିନିଷଟି ମୂଳ ମଞ୍ଜି କେଉଁଟା? ଆଷ୍ଟ୍ରୋଲୋଜି ଜ୍ୟୋତିଷଶାସ୍ତ୍ର ମଞ୍ଜି କିଏ, କେଉଁଠୁ ଆସିଛି, ସୋର୍ସ କିଏ? ଇଏ ହେଉଛି ସଂସ୍କୃତ ବହି, ଭେରି ନ୍ୟାଚୁରାଲ୍, ସଂସ୍କୃତ ବହିରୁ ଆସିଛି। ତ ସଂସ୍କୃତ ବହିରେ ଯଦି ଏଇଟା ନାହିଁ, ତାକୁ ଆକୁ ଲେଖିଲା କିଏ, ଆକୁ ଷ୍ଟାର୍ଟ କଲା କିଏ, ଆକୁ ଆରମ୍ଭ କଲା କିଏ? କିଛି ବର୍ଷ ତଳେ, 30-40 ବର୍ଷ ମୁଁ ଯାହା ଗବେଷଣାରୁ ଦେଖିଛି, ତା ପୂର୍ବରୁ ଏନି ପବ୍ଲିକେସନ୍ ଖୋଜିବେ, ଇଂଲିଶ ପବ୍ଲିକେସନ୍ ବି ଖୋଜିବେ, ମିଳିବ ନାହିଁ। ଇଭିନ୍ ଆମର ବାପା ଜେଜେବାପା ଟାଇମ୍ରେ କାଳସର୍ପ ଦୋଷରେ ବିଷୟରେ କେହି ଆଲୋଚନା କରୁନଥିଲେ। ହେଲେ ଲାଷ୍ଟ 20-30 ବର୍ଷ ହେବ ବିଶେଷ କରି ନର୍ଥ ଇଣ୍ଡିଆରେ ବେଶୀ ଚାଲିଛି ଏଟା। ଆଉ କାଳସର୍ପ ଦୋଷର ବି ଖଣ୍ଡନ ପାଇଁ ବି ତା ପାଇଁ ବି ବହି ସବୁ ଛପା ହେଇଗଲାଣି, ତାର ପ୍ରାଇସ୍ ବି ଅଛି। ଓଡ଼ିଶା ଭିତରେ ଯଦି ଖଣ୍ଡନ କରିବେ ଆପଣ, ଓଡ଼ିଶାର ଚାର୍ଜ ହେଉଛି 50,000 ଟଙ୍କା। ନର୍ଥ ଇଣ୍ଡିଆରେ ପ୍ରାୟ 3 ଲକ୍ଷ 4 ଲକ୍ଷ ଟଙ୍କା ଆଡ଼କୁ ଗଲାଣି। ସାଉଥ୍ ଇଣ୍ଡିଆରେ ବି 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ଖଣ୍ଡନ ହେଇଯାଉଛି। ମାନେ ଦୋଷ ନାହିଁ କିନ୍ତୁ ଖଣ୍ଡନ ହେଇଯିବ, ବୁଝିପାରିଲେ ତ? ରୋଗ ନାହିଁ କିନ୍ତୁ ଟ୍ରିଟମେଣ୍ଟ ହେଇଯିବ ଆପଣଙ୍କର 2 ଲକ୍ଷ 2.5 ଲକ୍ଷ 3 ଲକ୍ଷ 5 ଲକ୍ଷରେ, କିନ୍ତୁ ସେ ରୋଗ ନଥିବ ଆପଣଙ୍କର। ଏବେ ମୁଣ୍ଡରେ ପଶାନ୍ତୁ, କାଳସର୍ପ ଦୋଷ ଜ୍ୟୋତିଷଶାସ୍ତ୍ରରେ ନାହିଁ। ତାହେଲେ ଏଇଟା କେଉଁଠୁ ଆସିଲା? ଆପଣଙ୍କୁ ବାର ବାର କହୁଛି, କିଛି ଗୋଟେ ଭଣ୍ଡ କିଏ ଲେଖିଛି, ସେ ଭଣ୍ଡକୁ ଦେଖିକି ଆଉ ଗୋଟେ ଭଣ୍ଡ ଲେଖିଛି, ସେ ଭଣ୍ଡ ଲେଖିକି ଆଉ ଗୋଟେ ଭଣ୍ଡ ଲେଖିଛି, ଏମିତି ହେଇକି ସେ ହିନ୍ଦୀରୁ ସାଂସ୍କ୍ରିଟ, ହିନ୍ଦୀରୁ ଗୁଜୁରାଟୀ, ଗୁଜୁରାଟୀରୁ ତାମିଲ, ଏମିତି ସବୁ ଭାଷାରେ। ଓଡ଼ିଆ ବି କାହିଁକି ପଛରେ ରହିବେ? ଆମର ତ ଦେଖା ଶିଖା ଓଡ଼ିଶା, ଓଡ଼ିଆ ଜାଣିଥିବେ ଆପଣମାନେ। ଯିଏ କାଳସର୍ପ ଦୋଷ କହିଲା, ଦେଖିଲେ ଶୁଣିଲେ ପଢ଼ିଲେ, ବାସ୍ ଆମେ ବି ଷ୍ଟାର୍ଟ କରିବା କହିବା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଯେଉଁ ଲୋକମାନଙ୍କର କାଳସର୍ପ ଦୋଷ ଅଛି ବୋଲି, କାଳସର୍ପ ଦୋଷ କାହାକୁ କୁହନ୍ତି ଆଗେ ବୁଝେଇ ଦିଏ। ସେମାନଙ୍କ କହିବା କଥା, ମୋ କହିବା କଥା ନୁହଁ, ସେମାନଙ୍କ କହିବା କଥା, ସେମାନେ ମାନେ ସୋ କଲ୍ଡ ପଣ୍ଡିତ ଯେଉଁମାନଙ୍କୁ ଲୁଚିଛନ୍ତି ଆଉ ଆସୁନାହାନ୍ତି, ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ବାହାରିକି ଆସ, କାଳସର୍ପ ଦୋଷ କହିବ ତ ବାହାରିକି ଆସ, ଚ୍ୟାଲେଞ୍ଜ କର ମୋତେ, ବହି ଦେଖାଅ। ଯେଉଁ ଲୋକମାନଙ୍କୁ ଭଣ୍ଡଉଛ ସେଇମାନେ ବି ବର୍ତ୍ତମାନ ତୁମକୁ ଯାଇ ପଚାରିବେ, ଏତେ ଜ୍ଞାନର ଅଧିକାରୀ ମାନେ ତୁମେ କାଳସର୍ପ ଦୋଷ କହିକି ଯେଉଁ ଠକୁଛ, ବର୍ତ୍ତମାନ ଲୁଚିଛ, ତ ତୁମମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ବାହାର ଆସିକି ଦେଖାଅ କାଳସର୍ପ ଦୋଷ ଏଇ ବହିରେ ଅଛି। କାଳସର୍ପ ଦୋଷ ମାନେ ମୁଁ ଦର୍ଶକମାନଙ୍କୁ ମୁଁ କହିଦିଏ, କାଳ ମାନେ ଟାଇମ୍, କାଳ ମାନେ ବି ସାପ, ସର୍ପ ମାନେ ବି ସର୍ପ, କାଳ ସର୍ପ ଦୋଷ। ରାହୁକୁ କାଳ ସର୍ପ ବୋଲି କହୁ ଆମେ ଆଷ୍ଟ୍ରୋଲୋଜିରେ କହୁ। ତ ରାହୁର 180 ଡିଗ୍ରୀ ବା ସପ୍ତମ ଘରେ କେତୁ ଥାଏ ସବୁବେଳେ। ଯାହାର ଜାତକ ଦେଖିବେ ରାହୁ ଯେଉଁଠି ରହିବ, କେତୁ ଠିକ୍ ସପ୍ତମ ଘର ତାର ଗଣିଦେବେ ରହିବ। କାହିଁକିନା Rahu is the head, Ketu is the tail, ମୁଣ୍ଡ ଗଣ୍ଡି, ରାହୁ କେତୁ 180 ଡିଗ୍ରୀ ଡିଫରେନ୍ସ। ଇଂରାଜୀରେ କହନ୍ତି moon's north node, moon's dragon head, moon's south node, north node, south node. North node ମାନେ ରାହୁ। ଆଷ୍ଟ୍ରୋନୋମି ବି କହୁଛି ଯେ ଏମିତି ଗୋଟେ ଛାୟା ଗ୍ରହ ଭଳିଆ ତିଆରି ହେଉଛି ଆକାଶରେ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଆଙ୍କର ଛାଇକୁ ନେଇକି ଗୋଟେ ସମ୍ କସ୍ମୋସରେ ଆକାଶରେ ଗୋଟେ ଏଣ୍ଟିଟି ତିଆରି ହେଉଛି, ଯେଉଁଟାକି ଇନଫ୍ଲୁଏନ୍ସ କରିପାରେ ବା ନ କରିପାରେ, ସେ ପର୍ଯ୍ୟନ୍ତ ସାଇନ୍ସ ଯାଇନାହିଁ, କରିପାରେ ନ କରିପାରେ। କିନ୍ତୁ ମୁନି ଋଷିମାନେ ଲେଖିଲେ ଯେ ଏମାନେ ଗ୍ରହ, ଗ୍ରହର ଇଂରାଜୀ ପ୍ଲାନେଟ୍ ନୁହଁ। ଆଉ ଥରେ ଆଜି ରିପିଟ୍ କରି ବୁଝେଇ ଦେଉଛି, ଗ୍ରହର ଇଂରାଜୀ ପ୍ଲାନେଟ୍ ନୁହଁ। ଯେମିତି ମେନି ଇଣ୍ଡିଆନ୍ ଶବ୍ଦ ଅଛି ଯାହାର ଇଂରାଜୀ ୱାର୍ଡ଼ ନାହିଁ। ତେଣୁ କାଳସର୍ପ ଦୋଷ ଯେଉଁ ରାହୁ ଆଉ କେତୁ, ଯେଉଁ 7 9ଟି ଗ୍ରହ ଭିତରୁ ରାହୁ କେତୁ କଟିଗଲେ, ଆଉ 7ଟି ଗ୍ରହ ରାହୁ ଆଉ କେତୁଙ୍କର ଗୋଟିଏ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱ, ଧର ରାହୁ ଏପଟେ ଅଛି, ଠିକ୍ କେତୁ ତା'ର ସପ୍ତମ ଘରେ ରହିବେ। ତେଣୁ ଏଇ ଗୋଟିଏ ପାର୍ଶ୍ୱ ଯଦି ଏଇ 7ଟି ଘର ରହିଗଲେ, 7ଟି ଗ୍ରହ କିଏ? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଆଇଦର ଏପଟେ ରହିବେ ନହେଲେ ଏପଟେ ରହିବେ। 12ଟା ଘର ରାଶିଚକ୍ର ଆମର ଜ୍ୟୋତିଷଶାସ୍ତ୍ରରେ 12ଟା ଘର। ଯଦି ରାହୁ ଯେଉଁଠି ଥିବ, ଠିକ୍ କେତୁ ତା'ର ଅପୋଜିଟ୍ ସ୍ଥାନରେ ଥିବ, ତ ରାହୁ କେତୁ ଏଇ ମଝିରେ 7ଟି ଗ୍ରହ ରହିଲେ କାଳସର୍ପ ଦୋଷ କହନ୍ତି। ତ ଏଇଭଳିଆ ଜାତକ ମୁଁ ପ୍ରାୟ ରିସର୍ଚ୍ଚ କଲିଣି, 20 ବର୍ଷ ହେଲାଣି ରିସର୍ଚ୍ଚ କରିକି ପାଇଲି ଯେ ଆକ୍ଚୁଆଲି ଆବସୋଲ୍ୟୁଟଲି ନାହିଁ। ତା ସହିତ ଏଇ ଲୋକମାନଙ୍କର କାଳସର୍ପ ଦୋଷ ଜାତକରେ ଅଛି। କିନ୍ତୁ ସେମାନେ ଉଠିଲେ କେମିତି? ସେମାନେ ଏତେ ଉଚ୍ଚକୁ ଗଲେ କେମିତି? ଆଉ ଆମେ ସେମାନେ ତ କୌଣସି ପୂଜା କରିନାହାନ୍ତି, ସେମାନେ ତ କୌଣସି ନାଗ ଭସେଇ ନାହାନ୍ତି, ଆଉ ସେଇ ସମୟରେ ବିଚାର ବିମର୍ଶ ହେଉନଥିଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ବହି ବି ଲେଖିଛି, 4ଥର ଆପଣଙ୍କୁ ଦେଖାଉଥିଲି। କାଳସର୍ପ ଦୋଷ ବୋଲି କିଛି ନାହିଁ, it's a challenge to the astrological world. କାଳସର୍ପ ଦୋଷ ସମ୍ବନ୍ଧରେ କୌଣସି ଅଧ୍ୟାୟରେ ଲେଖାଯାଇ ନାହିଁ। ଏନି ଆଷ୍ଟ୍ରୋଲୋଜର ଯଦି ବି ଚାହୁଁଛନ୍ତି ଦେଖାଇ ପାରିବେ, ମୋତେ ଦେଖାଇଲେ ମୁଁ ବହୁତ ଖୁସି ହେବି। ମୁଁ ବି ସେ ତା ପରଠୁ ଅନ୍ୟମାନଙ୍କୁ ବି କାଳସର୍ପ ଦୋଷ ଅଛି ବୋଲି କହିବି, ଆଉ ତାଙ୍କରି ନାଁ ବି ନେବି। ଏଇ ହିଁ ଠିକ୍ କାଳସର୍ପ ଦୋଷ ବିଷୟରେ ଆପଣମାନଙ୍କୁ ସମାଧାନର ବାଟ ବତାଇ ପାରିବେ। ତେଣୁ ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ପଣ୍ଡିତ ଯେଉଁ ମହାନ ପଣ୍ଡିତ ଅଛନ୍ତି, ଯିଏକି କାଳସର୍ପ ଦୋଷ କହିକି ଏରିଆ କମ୍ପାଉଛନ୍ତି, ସେ ଟିକେ ଦୟାକରି ମୋ ସାମ୍ନାକୁ ଆସନ୍ତୁ ଆଉ ମୋତେ ପୁସ୍ତକ ଦେଖାନ୍ତୁ। ବାକି ରହିଲା, ମୁଁ ଦେଖନ୍ତୁ କେତେଟା ଗୋଟେ ବଡ଼ ଲୋକଙ୍କୁ ଜାତକ କହିକିରି ଗୁଡ଼େ ବହି ରିସର୍ଚ୍ଚ କରୁଛି, ଗୋଟେ ଜାତକ ରଖିଛି, ମୁଁ ପଢ଼ି ଯାଉଛି ଖାଲି ନା। ଆମର ଓଡ଼ିଶାର 6 ଜଣ ଏକ୍ସ ଚିଫ୍ ମିନିଷ୍ଟରଙ୍କର କାଳସର୍ପ ଦୋଷ ଅଛି, ଭାବି ପାରୁଛନ୍ତି ତ? 6 ଜଣ ଏକ୍ସ ଚିଫ୍ ମିନିଷ୍ଟର। ଆମେରିକାର 6 ଜଣ ପ୍ରେସିଡେଣ୍ଟଙ୍କର କାଳସର୍ପ ଦୋଷ ଅଛି। ପାକିସ୍ତାନର 3 ଜଣ ପ୍ରେସିଡେଣ୍ଟଙ୍କର କାଳସର୍ପ ଦୋଷ ଅଛି। ଆୟୁବ ଖାଁଙ୍କର ଅଛି, ବେନଜିର ଭୁଟ୍ଟୋଙ୍କର ଅଛି, ଜୁଲଫିକର ଅଲି ଭୁଟ୍ଟୋଙ୍କର ଅଛି, ଜର୍ଜ ଡବ୍ଲ୍ୟୁ ବୁଶ୍ ଆମେରିକାନ ପ୍ରେସିଡେଣ୍ଟଙ୍କର ଅଛି, ହ୍ୟାରି ଟ୍ରୁମେନ୍ ବୋଲି ଜଣେ ଥିଲେ ତାଙ୍କର ବି ଅଛି। ମୁଁ ଜଣଙ୍କ ନାଁ କହିବି, ଆପଣ ଶୁଣିଲେ ଚିନ୍ତିତ ହୋଇପଡ଼ିବେ। ବର୍ତ୍ତମାନ ୟଙ୍ଗ ଜେନେରେସନ୍ ପିଲାକୁ କ୍ୟାଚ୍ କରିପାରିବେନି, ଧରିପାରିବେନି, କାହିଁକିନା ଏଇଟା ନେଟଫ୍ଲିକ୍ସ ଓ ଟି ଟି ନୁହଁ। ତେଣୁ ସେ ନଲେଜ ଉପରକୁ ତ ଆପଣ କିଛି ଲୋକଙ୍କର ସେ ଜ୍ଞାନ ନାହିଁ, ଆଉ ତା ଉପରକୁ ନାହିଁ। ପାର୍ଲାମେଣ୍ଟରେ କେତେଟା ସିଟ୍ ପଚାରିଲେ କହିପାରିବେ ନାହିଁ। ଏନିୱେ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କ ନାଁ ଶୁଣିଛନ୍ତି କି? ଏ ବ୍ୟକ୍ତିଙ୍କର କାଳସର୍ପ ଦୋଷ ଅଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଡକ୍ଟରେଟ୍ ପାଇଛନ୍ତି, ବିରାଟ ଜ୍ଞାନୀ। ଯାହା ବି ହଉ, ମୁଁ କେତେଟା ନାଁ ପଢ଼ି ଦେଉଛି, ବର୍ତ୍ତମାନ ମୋ ପାଖରେ ଅଛି, ଦେଖନ୍ତୁ। ଆପଣ ନାଁ ଶୁଣିଥିବେ, ସାର୍ ଆଶୁତୋଷ ମୁଖାର୍ଜୀ, ଓଡ଼ିଶାର ଜଣେ ବଡ଼ ବିଜ୍ଞ ଲୋକ, British time, sir Ashutosh Mukherjee, Sachin Tendulkar, Rajinikanth film star, then Govinda, then late Dhirubhai Ambani. ଦେଖନ୍ତୁ କେତେ ଗରିବ ଲୋକଟେ, ଲେଟ୍ ଧୀରୁଭାଇ ଅମ୍ବାନୀ, ତାଙ୍କର କାଳସର୍ପ ଦୋଷ ଅଛି। ଆମର ପ୍ରେସିଡେଣ୍ଟ ହେଇଗଲେ ଜ୍ଞାନୀ ଜୈଲ ସିଂ, ଭାରତର ପ୍ରେସିଡେଣ୍ଟ, ତାଙ୍କର କାଳସର୍ପ ଦୋଷ ଅଛି। ଗୋବିନ୍ଦା ଫିଲ୍ମ ଷ୍ଟାର, ତାଙ୍କର ଅଛି। ଏମିତି ମାନେ ଲିଷ୍ଟ ପାଖରେ 200 ଖଣ୍ଡେ ଜାତକ ମୋ ପାଖରେ ଅଛି। ଜର୍ଜ ଡବ୍ଲ୍ୟୁ ବୁଶ୍ ଆମେରିକାର ପ୍ରେସିଡେଣ୍ଟ ଅଛନ୍ତି। ତାପରେ ହ୍ୟାରି ଟ୍ରୁମେନ୍ କଥା ଏବେ କହୁଥିଲି। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, କାଳସର୍ପ ଦୋଷ। ଆମେ କେଉଁ ଆଙ୍ଗେଲରୁ ତାଙ୍କୁ କହିବା ଯେ ତାଙ୍କ ଜାତକଟା ଖରାପ? ଆଉ ଏଇ ଜାତକ ତ ହାଟରେ ପଡ଼ିକି ବାଟରେ ଗଡ଼ୁଛି, ସମସ୍ତେ ଜାଣନ୍ତି ତାଙ୍କ ଜାତକ କାଳସର୍ପ ଦୋଷ ଅଛି। ହାଉ ହି ବିକମ୍ ଦ କାଳସର୍ପ ଦୋଷ? ହଁ, କିଛି ଲୋକ କହିବେ ସେ ତାଙ୍କର ଏମିତି ହେଇଥିଲା, ତାଙ୍କର ସେମିତି ହେଇଥିଲା। ସେମିତି ବିନା କାଳସର୍ପ ଦୋଷ ବାଲାଙ୍କର ହେଉନି କି? ଛିଙ୍କ ଥଣ୍ଡା ହେଉନି କି ଲୋକଙ୍କୁ? ନା ସେଇଟା ହେବନି, ପୃଥିବୀ ଜନ୍ମ ହେଲେ ତ ସେଗୁଡ଼ା ହେବ। ମଧୁବାଲା ବୋଲି ଜଣେ ଫିଲ୍ମ ଷ୍ଟାର ଥିଲେ, ଆକ୍ଟ୍ରେସ୍, ଜାଣିଥିବେ, ତାଙ୍କର କାଳସର୍ପ ଦୋଷ। ଆଉ ଜଣେ ପଣ୍ଡିତ ମୁରଲୀ ମନୋହର ଯୋଶୀ, ସେ ଜଣେ ନେତା, ଜ୍ଞାନୀ ଲୋକ, ପ୍ରଫେସର, କାଳସର୍ପ ଦୋଷ ତାଙ୍କର ବି ଅଛି। ରଜନୀକାନ୍ତ କଥା କହିଲି ବର୍ତ୍ତମାନ। ରାମ ଜେଠମଲାନୀ ରାମ ଜେଠମଲାନୀ ବୋଲି ଜଣେ ଓକିଲ ଆଡ଼ଭୋକେଟ୍ ମରିଗଲେଣି, ତାଙ୍କର ବି ଅଛି। ତ ଏଥିରୁ ଆମେ ଜାଣୁଛନ୍ତି ୱହିଦା ରହମାନ ଜଣେ ରହିମାନ, ୱହିଦା ରହମାନ ତାଙ୍କର ଜଣେ ଆମର ଜଣେ ଓଡ଼ିଆ ହିନ୍ଦୀ ଫିଲ୍ମର ଆକ୍ଟ୍ରେସ୍, ଭେରି ଫେମସ୍, କେଉଁ ଏଙ୍ଗେଲରୁ ତାଙ୍କର ଖରାପ ନାହିଁ, ତାଙ୍କର ବି କାଳସର୍ପ ଦୋଷ ଅଛି। ତ ଆମେ ଏଥିରୁ ଏଇ ଯେଉଁ ନାଁ ଗୁଡ଼ାକ ମୁଁ କହିଲି, ଆରଥରକୁ ଚିଫ୍ ମିନିଷ୍ଟରମାନଙ୍କ ନାଁ କହିବି, ex chief ministers of Odisha, ତାଙ୍କ ନାଁ ସବୁ କହିବି। ଆପଣ ତର୍ଜମା କରନ୍ତୁ, କଥାକୁ ୱେଟ୍ କରନ୍ତୁ। ଏକରେ ତ ନାହିଁ, ଶାସ୍ତ୍ରରେ ନାହିଁ, ଅଛି ଯଦି ସେ ଶାସ୍ତ୍ର ରୁଲ୍ଟା ଏଇମାନଙ୍କ ଇଏରେ ଲାଗୁ ହେଉନି, ତାହେଲେ ୟାର ଭ୍ୟାଲିଡ଼ିଟି କିଛି ନାହିଁ। ଆକୁ ପୋଣ୍ଡର କରନ୍ତୁ, ଓଜନ ଓଜନ କରନ୍ତୁ। ଏଇ ଯେଉଁ କାଳସର୍ପ ଦୋଷର ଯେଉଁ ବାକ୍ୟାଳପ ଚାଲିଛି, ଯେଉଁ ତର୍ଜମା ଚାଲିଛି, ଯେଉଁଥିରେ ଆମକୁ ଡରଉଛନ୍ତି, ଆମକୁ ପ୍ୟାନିକ୍ କରୁଛନ୍ତି। ମୁଁ ବି ପ୍ୟାନିକ୍ କରିପାରିବି। ପ୍ରତ୍ୟେକ ପ୍ରଫେସନରେ ଡରାଇବା ପାଇଁ ଅଛି, ସବୁ ପ୍ରଫେସନ୍ ଅଛି। ଓକିଲାତିରେ ଅଛି, ପୋଲିସ ଡିପାର୍ଟମେଣ୍ଟର ଅଛି, ସେମିତି ଆଷ୍ଟ୍ରୋଲୋଜରମାନଙ୍କ ପାଖରେ ବି ଏମିତି ଡକ୍ଟରମାନଙ୍କ ପାଖରେ ଅଛି, ଡରେଇ ପାରିବେ, ଏମିତି ହେଇଛି ସେମିତି ହେଇଛି ସେମିତି ହେଇଛି। ତ ଆଷ୍ଟ୍ରୋଲୋଜରମାନଙ୍କ ପାଖରେ ଅସ୍ତ୍ର ହେଉଛି କାଳସର୍ପ ଦୋଷ। ଆଉ ଗୋଟେ ବଢ଼ିଆ ନାଁ ଶନି ପଡ଼ିଛି, ଆପଣଙ୍କର ଶନି ପଡ଼ିଛି। ଦ ମୋମେଣ୍ଟ ଆପଣ ଏଣ୍ଟ୍ରି କରିବେ ଶନି ପଡ଼ିଛି, ଜାତକ ଦେଖିବି ନଥିବେ ଶନି ପଡ଼ିଛି। ମାନେ ଶନି ହେଉଛି ବ୍ରାଣ୍ଡେଡ଼ କ୍ରିମିନାଲ୍ ଯେମିତିକି, ସେଇଥିପାଇଁ ଶନି ମନ୍ଦିର ଆମର ସବୁ କରନ୍ତି। ଆଉ କେଉଁ ବୁଦ୍ଧ ମନ୍ଦିର ଗୋଟେ ଏକ୍ସକ୍ଲୁସିଭଲି ପାଇବେନି, ନବଗ୍ରହଙ୍କ ଭିତରେ ପାଇବେ ମନ୍ଦିର, ଏକ୍ସକ୍ଲୁସିଭ ବୁଦ୍ଧ ମନ୍ଦିର ପାଇବେନି, ଚନ୍ଦ୍ର ମନ୍ଦିର ପାଇବେନି, ବୃହସ୍ପତି ମନ୍ଦିର ପାଇବେନି, ମଙ୍ଗଳ ମନ୍ଦିର ପାଇବେନି, ପାଇଲେ ବି ରେୟାର। କିନ୍ତୁ ଶନି ମନ୍ଦିର ସବୁଠି ପାଇବେ, କାହିଁକିନା ଡରେଇବାକୁ ସୁବିଧା ହୁଏ। ଶନି ଆପଣଙ୍କର ଶନି ପଡ଼ିଛି, ଆପଣଙ୍କ ଏମିତି ହେବ ସେମିତି ହେବ ସେମିତି ହେବ, ଏଇ ଯେଉଁ ଭ୍ରାନ୍ତ ଧାରଣା। ଶନି ଶନି ଖରାପ ଗ୍ରହ ନୁହଁ। ମୁଁ ଏ ବିଷୟରେ ଆଉ ଗୋଟେ ଟପିକ୍ ଯିବି। ଆମେ କାଳସର୍ପ ଦୋଷ ଭିତରେ ଅଛନ୍ତି। ତ କାଳସର୍ପ ଦୋଷ ସମ୍ବନ୍ଧରେ ଜ୍ୟୋତିଷଶାସ୍ତ୍ର କେଉଁଥିରେ ଲେଖାଯାଇ ନାହିଁ। ଏଇ ଏଇ ବହିମାନଙ୍କରେ ମୁଁ ସବୁ ଯାହା ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଲି, ସେଥିରେ ଆପଣ ଦେଖିପାରିବେ। ଏ ଶୁଣିଲେ ଚାହିଁଲେ ଏଇ ଜାତ ଗୁଡ଼ାକୁ ମୁଁ ଗୋଟେ ଗୋଟେ କ୍ଲିପ୍ ବି ଦେଖେଇ ପାରିବି, ଆଉ ଗୋଟେ ବ୍ଲାକବୋର୍ଡ଼ ତିଆରି କରିକିରି ଆପଣମାନଙ୍କୁ ଇଚ୍ ଜାତକକୁ ଦେଖେଇବି କାଳସର୍ପ ଦୋଷର ରୁଲ୍ କ'ଣ, କେମିତି ଲାଗୁ ହୁଏ, ଆଉ ଏହାର କେମିତି ଲାଗୁ ହେଲା ପରେ ମଧ୍ୟ ସେ ରୁଲ୍ଟା ଷ୍ଟିଲ୍ ଇଏ ଗୋଟେ ବହୁତ ବଡ଼ ଲୋକ। ତେଣୁ ଯେଉଁଟା ନାହିଁ, ହଁ ଆପଣମାନେ କହିପାରିବେ ଆପଣଙ୍କର ଏଇ ଦଶା ପଡ଼ିଛି, ଏମିତି ଖରାପ ଅଛି, ଆମେମାନେ ଯେମିତି କହୁଛୁ ପ୍ରେଡ଼ିକ୍ସନ୍ କରିପାରିବେ। ପ୍ରେଡ଼ିକ୍ସନ୍ ତ କରୁନାହାନ୍ତି, ଆନାଲିସିସ୍ କରୁଛନ୍ତି। ଆପଣଙ୍କର କୁମ୍ଭ ଲଗ୍ନ, ମେଷ ରାଶି, ଆପଣ ଚଞ୍ଚଳ ମନା, କ୍ଷଣକୋପି, ଆଉ ଶନି ଆପଣଙ୍କ ତୃତୀୟରେ ଅଛି, ଅଷ୍ଟମକୁ ଦେଖୁଛି, ରାହୁ ତାକୁ ଅନେଇ, ଏଇ ଯେଉଁ ଗପ କରିକିରି ଗୁଡ଼େ ନାଲି ପେନ୍ରେ ଲେଖିକି ଦେଉଛନ୍ତି, ଏଇଗୁଡ଼ିକ ପ୍ରେଡ଼ିକ୍ସନ୍ କରନ୍ତି। ଆଗ ପ୍ରେଡ଼ିକ୍ସନ୍ ଭାରି ଡର, ପ୍ରେଡ଼ିକ୍ସନ୍ କରିଲେ କ'ଣ ହେବ ଏକ ତ ଜାଣିନାହାନ୍ତି ବୋଧେ, ଆଉ ଯିଏ ଜାଣିଛନ୍ତି ଟିକେ ସେ ଦେବେନି, କାହିଁକି ଦେଲେ ମଲେ। କାଲି ଆପଣ ପଚାରିବେ, ଆଜ୍ଞା ଆପଣ ଲେଖିଥିଲେ ମୋର ଘର ଏବେ ହେବ। କାଲି ଆପଣ ପଚାରିବେ, ଆଜ୍ଞା ମୋତେ ଚାକିରି ଲେଖିଥିଲେ କାହିଁ ଚାକିରି ହେଲା ନାହିଁ, ଭାରି ଲାଜ ଲାଗିବ। ତେଣୁ ଏଇ ଯେଉଁ ସୋ କଲ୍ଡ ପଣ୍ଡିତ, ଆଙ୍କର ବଡ଼ ଅସ୍ତ୍ର ହେଉଛି କାଳସର୍ପ ଦୋଷ। କାହିଁକିନା ପ୍ରେଡ଼ିକ୍ସନ୍ ଅପେକ୍ଷା ଆନାଲିସିସ୍ କରିକି ଖାଲି ଦୋଷ କହିଦେଲେ କଥାଟା ସିଆଡ଼କୁ ମୋଡ଼ି ହେଇଯିବ, ଆଉ ଭବିଷ୍ୟବାଣୀ ଆଡ଼କୁ କଥା ଯିବନି। କିନ୍ତୁ ଆପଣଙ୍କର ବେସିକ୍ କାମ ହେଉଛି ଆପଣ ଜ୍ୟୋତିଷଙ୍କ ପାଖକୁ ଯାଇ ଭବିଷ୍ୟବାଣୀ ଆଣିବା ପାଇଁ। ଯେମିତି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ହେଇଛି ଭବିଷ୍ୟବାଣୀ କରିବା ପାଇଁ, ବର୍ଷା ହେବ କି ଖରା ହେବ, କେତେ ଡିଗ୍ରୀ ହେବ, କେତେ ବର୍ଷା ହେବ, କେଉଁଠି ହେବ, କେଉଁ କେଉଁ ଏରିଆ, ବେସିକାଲି ତା'ର ଡିପାର୍ଟମେଣ୍ଟର କାମ ହେଉଛି ଏଇଆ। ସେମିତି ଆଷ୍ଟ୍ରୋଲୋଜିର କାମ ହେଉଛି ଭବିଷ୍ୟବାଣୀ କରିବା, ଆନାଲିସିସ୍ ନୁହଁ। କିନ୍ତୁ ଏମାନେ ଆନାଲିସିସ୍ କରି 98% ଲୋକ ଆନାଲିସିସ୍ କରି ଛାଡ଼ି ଦେଉଛନ୍ତି। ଗୋଟେ କମ୍ପ୍ୟୁଟର ଜେନେରେଟେଡ଼ ପ୍ରିଣ୍ଟ ଆଉଟ୍ସ, ମେଞ୍ଚେ କମ୍ପ୍ୟୁଟର ସଫ୍ଟୱେର୍ ପୁରେଇ ଦେଉଛନ୍ତି, ପ୍ରିଣ୍ଟ ଆଉଟ୍ ବାହାରୁଛି, ତା ଦେହରେ ଫଟୋ ଫଟୋ ଦେଇକରି କାଳସର୍ପ ଦୋଷ ନାଲି ଲେଖିକରି ଆଉ କ'ଣ ହେବ ଆଜ୍ଞା, ନା ଏଇ ପୂଜା ହେବ, ଏମିତି ହେବ, ସେଟଲ୍ ହେଇଯିବ। କିନ୍ତୁ ଆପଣମାନେ ଯିଏ ବି ଆଉ ଥରେ ଆପଣଙ୍କୁ ମୁଁ ଟିକେ ସାବଧାନ କରି ରଖେ, ସଚେତନ ବି କରେ, ଯେଉଁଠି ବି କାଳସର୍ପ ଦୋଷ ବିଷୟରେ କିଏ ବି କହିଲା, ଦୟାକରି ତାଙ୍କୁ ପଚାରିବେ ଯେ ଆଜ୍ଞା ଏ ବହିଟା ଟିକେ ଦେଖେଇ ପାରିବେ କି, କାଳସର୍ପ ଦୋଷ ବହି କେଉଁଠି କେଉଁଠି ଲେଖା ହେଇଛି କହିବେ, ଏମିତି ଟିକେ ମାଗିବେ। ଇଂଲିଶ ବହି ଦେଖିଲେ ଉଠି ଆସିବେ, ନା ମୋତେ ସଂସ୍କୃତ ବହି ଦରକାର ନାହିଁ, ତାମାନେ ଆପଣ ପାଠ ପଢ଼ିନାହାନ୍ତି, ଆପଣଙ୍କ ପାଖରେ ସେ କଲଚର୍ ବା ସେ ଡେପ୍ଥ ନାହିଁ। ଏ ବୁଝିପାରିଲେ? ତ ଏବେ ଆମେ ଯେଉଁ କଥା ହେଲେ ଯେ କାଳସର୍ପ ଦୋଷ ବିଷୟରେ, how to handle ଇଟ୍, କେମିତି କଥା ହେବେ ନାହିଁ, ବିବ୍ରତ ହେବେନି, ଚିନ୍ତିତ ହେବେନି, ଏଗୁଡ଼ା କିଛି ନୁହଁ, ଜିରୋ। ଜାତକରେ ଦଶା ମହାଦଶା ଖରାପ ହେଲେ ପ୍ରୋବ୍ଲେମ୍ ହୁଏ, କିଛି ଦଶା ଖରାପ, କିଛି ଦଶା ଭଲ, ଇଟ୍ ହାପେନ୍, ସମସ୍ତଙ୍କ ଲାଇଫ୍ରେ ଅଛି, ମୋ ଲାଇଫ୍ରେ ବି ହେଇଛି। ଯିଏ ବି ପୃଥିବୀରେ ଜନ୍ମ ହେବ ସେ ସବୁ ସୁଖ ନେଇକି ଆସିନାହିଁ, ନିଶ୍ଚୟ ଦୁଃଖ ଟିକେ ପାଇବ। ତେଣୁ ଆଉ ଗୋଟେ କଥା ବି ମନେ ରଖିଥିବେ, ମୁଁ ଏଠି କହି ରଖେ, ଡେଷ୍ଟିନିକୁ ଚେଞ୍ଜ କରିବା ଭେରି ଡିଫିକଲ୍ଟ। ତେଣୁ ତାର ଗୋଟେ ପଲିସ୍ଡ we ଅଛି। କଳିଯୁଗରେ ସେଥିପାଇଁ ମୁନିମାନେ ବାଟ ବାହାର କରିଛନ୍ତି ଯେ ଲୋକମାନେ ବହୁତ କଷ୍ଟ ପାଇବେ, କାରଣ କର୍ମରୁ ଫଳ। ତେଣୁ ଏଗୁଡ଼ା ବହୁତ କୁକର୍ମ କରିବେ, ଅଖାଦ୍ୟ ତ ଖାଇବେ ହିଁ ଖାଇବେ, ଦେହ ଖରାପ ହେବ ହିଁ ହେବ। ତେଣୁ ଏମାନେ କେମିତି ରକ୍ଷା ପାଇବେ? ତେଣୁ ସେମାନେ ଗୋଟେ ଡେଷ୍ଟିନିକୁ ରୁ ଖସିବା ପାଇଁ ପୁରା ଘଟିବ ତ ଘଟିବ। ଯେମିତି ଆପଣ ଦେଖୁଛନ୍ତି ସକାବ୍ଜର ଦେଖୁଛନ୍ତି, ବା ଯେଉଁ ଆମେ ଗ୍ରିଜିଂ କରୁଛନ୍ତି, ସେଇ ମୁଭମେଣ୍ଟ ତ ହେଉଛି, ମେସିନ୍ ତ ସେମିତି କରୁଛି ନା ବୁଲୁନି, କିନ୍ତୁ ତା ଉପରେ କିଛି ଆଘାତ ଆସୁନି। ସେମିତି ମନୁଷ୍ୟମାନେ ଛୋଟ ଛୋଟ ବାଟ ବାହାର କରିଛନ୍ତି। ଏ ଗୋଟେ ପିଓର ଆଷ୍ଟ୍ରୋଲୋଜର ଯିଏକି ସାଧନାରତ ସାଧକ, ସିଏ ହିଁ ଠିକ୍ ଏ ବିଷୟରେ ବଛେଇବେ। କିନ୍ତୁ ଏବେ ଯେଉଁ ଆସିଲେଣି ସବୁ ବାବା କଲଚର, ସେଠୁ ପ୍ରେଡ଼ିକ୍ସନ୍ ଭବିଷ୍ୟବାଣୀ ଆଶା କରନ୍ତୁ ନାହିଁ। ବାବା କଲଚର ଏବେ ଗୋଟେ ବାବା ବାହାରିଛନ୍ତି, ବାହାରିଲେ ବର୍ତ୍ତମାନ କୋର୍ଟ ଅର୍ଡ଼ର ବଳରେ ସେ ବର୍ତ୍ତମାନ ମାତିଲେଣି, ବାହାରି ଆସିଲେଣି। ବର୍ତ୍ତମାନ ସେ ପ୍ରବଚନ ପାଇଁ ରେଡ଼ି। ଆଗରୁ ଗାଈ ପାଖରୁ କ୍ଷୀର ବାହାରୁଥିଲା, ଏବେ ସେ କ'ଣ ଶୁଣାଯାଉଛି ଯେ ଛେଳି ଆଉ ଓଟ ବି ଦୁଇଟା ସେ ଆଣିଛନ୍ତି, ସେଠୁ ସେ କ୍ଷୀର ବାହାରିବ। ଛେଳି ଆଉ ଓଟ, ସିମେଣ୍ଟ ଛେଳି ସିମେଣ୍ଟ ଓଟ, ଏଥର ଟିକେ ଚେଞ୍ଜ କରିଛନ୍ତି। ଆଉ ପାଦରୁ ଆଉ ମହୁ ଝରିବନି, ସେ ସବୁ ଚେଞ୍ଜ କରିଛନ୍ତି। ସେଗୁଡ଼ା ସବୁ ଆପଣମାନେ ଟିକେ ଧୀରେ ଧୀରେ ଦେଖିବେ। ଆଉ ପାଦରୁ ମହୁ ଝରିବନି, ପାଦରୁ ବର୍ତ୍ତମାନ ଘିଅ ଝରିବ, ବଟର। ଆଉ ତେଣୁ ଆମେ ଯେଉଁ ମିଲାବଟ ବଟର ସବୁ ବାହାରେ ବିକ୍ରି ହେଉଛି ସେଗୁଡ଼ା ଆଉ କିଣିବାନି, ମହୁ ବି ସେମିତି ବାହାରୁ କିଣିବାନି, ଏଇଠି ମିଳିଲା ବାବାଙ୍କ ପାଖରୁ ଆମର ମିଳିଯିବ। ତେଣୁ ଆପଣମାନେ ସେଥିପାଇଁ ଗୋଟେ ହାଲକା କହିଲି। ତେଣୁ କାଳସର୍ପ ଦୋଷ ବିଷୟରେ ଜ୍ଞାତ ହେଲେ ଆରଥରକୁ ପୁଣି ଥରେ ଏ ବିଷୟରେ କଥା ହେବା। ମୋ କଥା ଗୁଡ଼ିକ ଆଗ୍ରେସିଭ୍ ଲାଗୁଥିବ, ନ୍ୟାଚୁରାଲି ମୁଁ ଭିତରେ ଭିତରେ ଭେରି ଇରିଟେଟ୍ ହେଇକି ରହୁଛି। କାହିଁକି ନା ଏ ଲୋକଙ୍କୁ ମୁଁ ଟଲରେଟ୍ କରିପାରେ ନା, ଇନଜଷ୍ଟିସ୍କୁ ଟଲରେଟ୍ କରିପାରେ ନା। ଆରଥରକୁ ଜୟ ଜଗନ୍ନାଥ।